କ'ଣ ହେବ ଯଦି ଆମେ ଏମିତି ଏକ କବାଟ ଖୋଲିଦେବା ଯାହା ଶହ ଶହ ବର୍ଷ ଧରି ବନ୍ଦ ଅଛି? କୁହାଯାଏ ଏହି କବାଟ ଖୋଲିଲେ କେବଳ ଭାରତ ନୁହେଁ, ବରଂ ସମଗ୍ର ପୃଥିବୀ ଧ୍ୱଂସ ହୋଇଯିବ। ନମସ୍କାର ଦର୍ଶକ ବନ୍ଧୁ, ବ୍ରେନ୍ ବାଇଟ୍ ଏଆଇକୁ ସ୍ୱାଗତ। ଆଜି ଆମେ କଥା ହେବା ଭାରତର ସବୁଠାରୁ ଧନୀ ମନ୍ଦିର କେରଳର ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର ବିଷୟରେ। କିନ୍ତୁ ଆଜିର ବିଷୟ ମନ୍ଦିରର ସୁନା ନୁହେଁ, ବରଂ ମନ୍ଦିରର ସେହି ରହସ୍ୟମୟ ସପ୍ତମ କବାଟ ବା ଭଲ୍ଟ ବି ବିଷୟରେ, ଯାହାକୁ ଖୋଲିବାକୁ ସୁପ୍ରିମକୋର୍ଟ ମଧ୍ୟ ମନା କରିଦେଇଛନ୍ତି। ତ୍ରିଭେନ୍ଦ୍ରମରେ ଥିବା ଏହି ମନ୍ଦିର ଟ୍ରାଭାଙ୍କୋର ରାଜପରିବାର ଦ୍ୱାରା ପରିଚାଳିତ ହେଉଥିଲା। 2011 ମସିହାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ମନ୍ଦିରର 6ଟି ଗୁପ୍ତ କୋଠରୀ ବା ଭଲ୍ଟ ଖୋଲାଯାଇଥିଲା। ଭଲ୍ଟ ଏ ଖୋଲିବା ମାତ୍ରେ ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେଥିରୁ ପ୍ରାୟ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର ସୁନା, ହୀରା ଏବଂ ମୂର୍ତ୍ତି ମିଳିଥିଲା। କିନ୍ତୁ ସମସ୍ୟା ଉପୁଜିଲା ଯେତେବେଳେ ସେମାନେ ଭଲ୍ଟ ବି ବା ସପ୍ତମ କବାଟ ପାଖରେ ପହଞ୍ଚିଲେ। ଭଲ୍ଟ ବିର କବାଟ ଅନ୍ୟ କବାଟ ଭଳି ନୁହେଁ। ଏହା ଏକ ମୋଟା ଲୁହା କବାଟ, ଯେଉଁଥିରେ ଦୁଇଟି ବିଶାଳ ନାଗସାପର ଚିତ୍ର ରହିଛି। ଆଶ୍ଚର୍ଯ୍ୟର କଥା ହେଲା, ଏହି କବାଟରେ କୌଣସି ଲକ୍ ନାହିଁ କିମ୍ବା ଚାବି ଲଗାଇବା ପାଇଁ କୌଣସି କି ହୋଲ୍ ମଧ୍ୟ ନାହିଁ। ପୁରାଣ ଏବଂ ଲୋକକଥା ଅନୁସାରେ ଏହି କବାଟକୁ ନାଗବନ୍ଧନ ମନ୍ତ୍ର ଦ୍ୱାରା ବନ୍ଦ କରାଯାଇଛି। କୁହାଯାଏ କେବଳ ଜଣେ ଉଚ୍ଚକୋଟୀର ସାଧକ, ଯିଏ ଗରୁଡ଼ ମନ୍ତ୍ର ସଠିକ୍ ଭାବରେ ଉଚ୍ଚାରଣ କରିପାରିବେ, ସେ ହିଁ ଏହାକୁ ଖୋଲିପାରିବେ। ଯଦି ବଳପୂର୍ବକ ଖୋଲାଯାଏ, ତେବେ ପ୍ରଳୟ ଆସିବ। ବିଶ୍ୱାସ କରାଯାଏ ଯେ ଭଲ୍ଟ ବିର ସିଧା ସମ୍ପର୍କ ସମୁଦ୍ର ସହିତ ଅଛି। ଯଦି ଏହାକୁ ଭୁଲ ଉପାୟରେ ଖୋଲାଯାଏ, ତେବେ ସମୁଦ୍ରର ପାଣି ମାଡ଼ି ଆସିବ ଏବଂ କେରଳ ବୁଡ଼ିଯିବ। 1930 ମସିହାରେ କିଛି ଲୁଟେରେ ଏହାକୁ ଖୋଲିବାକୁ ଚେଷ୍ଟା କରିଥିଲେ, କିନ୍ତୁ ହଠାତ୍ ଅନେକ ବିଷାକ୍ତ ସାପ ବାହାରି ଆସିବାରୁ ସେମାନେ ଭୟରେ ପଳାଇଥିଲେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ହୁଏତ ସେହି ସମୟର ଇଞ୍ଜିନିୟରମାନେ ଏମିତି କିଛି ଟେକ୍ନୋଲୋଜି ବ୍ୟବହାର କରିଥିବେ, ଯେଉଁଥିରେ ନିର୍ଦ୍ଦିଷ୍ଟ ଧ୍ୱନି ତରଙ୍ଗରେ କବାଟ ଖୋଲୁଥିବ, କିମ୍ବା ଭିତରେ ଥିବା ଖଜାନାକୁ ସୁରକ୍ଷିତ ରଖିବା ପାଇଁ ଏମିତି ଭୟଙ୍କର ଗୁଜବ ପ୍ରଚାର କରାଯାଇଛି। ସତ ଯାହା ବି ହେଉ, ସୁପ୍ରିମକୋର୍ଟ ଏବଂ ରାଜପରିବାର ସହମତିରେ ଏହି କବାଟକୁ ବର୍ତ୍ତମାନ ପାଇଁ ବନ୍ଦ ରଖାଯାଇଛି। କିଛି ରହସ୍ୟ ରହସ୍ୟ ହୋଇ ରହିବା ହିଁ ମଣିଷ ଜାତି ପାଇଁ ଭଲ। ଆପଣଙ୍କୁ କ'ଣ ଲାଗୁଛି, ଭଲ୍ଟ ବି ଭିତରେ କ'ଣ ଥାଇପାରେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ବ୍ରେନ୍ ବାଇଟ୍ ଏଆଇକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।